দেখো আমার ভাবনাটা এপরটা আমি কিন্তু দেখলে তো আমি ଯିଏ ହେଲେ କହିବେ ସେ ସିଦ୍ଧାନ୍ତ ପଢ଼ି ଛାଡ଼ି କିଛି ମାନେ ବୋଲା ଦେଖେ ତାକୁ ଟିକେ ପାଲା ଦେଖିଲେ ତ ସେଇଟା ପାଇଁ ଆର କଥା କିଏ କହିପାରିବନି କିଏ କେମିତି ପଡ଼ିବ ହଁ ହେଲେ ତମେ ଯେଉଁଟା କହୁଥିଲ ଠିକ୍ କରି କାଟିଲ ମାତ୍ର ପବନ ଗୋଟେ ତାର ଅସୁବିଧା କଲା ନା ପାଇପ୍ ଭାଙ୍ଗି ତମେ ଜାଣିଛ ସେଇଟା ପାଇଁ ତମର